ଏବେ ମୁଁ ଗୋଟିଏ ଘଞ୍ଚ ଜଙ୍ଗଲରେ ଅଛି, ଯାହା ଭାଲୁ ଏହି ଜଙ୍ଗଲରେ ଅଧିକ ଦେଖାଯାଆନ୍ତି। ଏହି ବିପଦ ଅଛି, କିନ୍ତୁ ଆମେ କରିକି ଦେଖାଇବୁ। ମୋ ସାଙ୍ଗରେ ଅଛନ୍ତି ମୋ ଟିମ୍। ଖାଲରେ କିଛି ପାଣି ଅଛି, ଏହା ଗଛ ଓ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ। ଏଠି ଏତେ ଲଟା ଯେ କିଛି ବି ଦେଖାଯାଉନି, ଚାରିଆଡ଼େ ସବୁଜ ହିଁ ସବୁଜ ଦେଖାଯାଉଛି। ଆକାଶ ମେଘାଚ୍ଛନ୍ନ ଅଛି। ପ୍ରାୟ ପାଖାପାଖି 2:18 ବାଜିଲାଣି। ଆଉ କିଛି ସମୟ ପରେ ବର୍ଷା ମଧ୍ୟ ହୋଇପାରେ, କିନ୍ତୁ ଆମ ନଜରରେ ଏପର୍ଯ୍ୟନ୍ତ କିଛି ବି ମିଳିଲାନି। ଏଠି ଜଣେ ବୁଢ଼ୀମା ଛେଳି ଚରାଉଛନ୍ତି, ତାଙ୍କୁ ପଚାରି ବୁଝିବା ଚାଲ। ସିଆଡ଼େ ଯାଅ ନାହିଁ, ଆଗ ବଣରେ ଭାଲୁ ଅଛନ୍ତି। ବୁଢ଼ୀମାଙ୍କ କହିବା କଥା, ଆଉ ଟିକେ ଆଗରେ ଭାଲୁ ଅଛନ୍ତି। ଏଇପଟେ